ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ନାମ ସ୍ମରଣରେ ସମସ୍ତ ପ୍ରକାର ବିଘ୍ନ ବିନାଶ ହୋଇଥାଏ। ତେଣୁ ଶ୍ରୀ ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ। ଶ୍ରୀ ଗଣେଶଙ୍କ ଉପାସନା ଦ୍ୱାରା 8 ପ୍ରକାର ଲାଭ ମିଳିଥାଏ। ଶ୍ରଦ୍ଧା ସହ ଆରାଧନା କରୁଥିବା ବ୍ୟକ୍ତି ସମୃଦ୍ଧିଶାଳୀ, ଭାଗ୍ୟଶାଳୀ, ଜ୍ଞାନଶାଳୀ, ଧୈର୍ଯ୍ୟବାନ ହୋଇଥାଏ। ଆତ୍ମା ପବିତ୍ର ହୋଇଥାଏ। ଜୀବନରେ ଶାନ୍ତି ବଜାୟ ରହିଥାଏ ଏବଂ ସମସ୍ତ ରୋଗ କଷ୍ଟରୁ ମୁକ୍ତି ମିଳିଥାଏ। ତେଣୁ ବିଘ୍ନ ବିନାଶକ ଗଣେଶଙ୍କୁ ସମୃଦ୍ଧି ଓ ସିଦ୍ଧି ପ୍ରଦାୟକ, ଜ୍ଞାନ ଓ ବୁଦ୍ଧିଦାତା, ମଙ୍ଗଳଦାତା, ଶୁଭଙ୍କରୀ, ମୋକ୍ଷ ପ୍ରଦାନକାରୀ ବୋଲି କୁହାଯାଏ। ଘରେ ଶ୍ରୀ ଗଣେଶଙ୍କ ଉପାସନା କଲେ ଘରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ ଏବଂ ବ୍ୟବସାୟରେ ସମୃଦ୍ଧି ଆଣିଥାଏ। ଘରକୁ ଗଣେଶଙ୍କ ପ୍ରତିମା ଆଣୁଥିଲେ ବାମମୁଖୀ ବା ବକ୍ରତୁଣ୍ଡଙ୍କୁ ଘରେ ପ୍ରତିଷ୍ଠା କରନ୍ତୁ। ଏହା ସକାରାତ୍ମକ ପ୍ରଭାବ ପକାଇଥାଏ। ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ବା ଫଟୋକୁ ଲଗାଇଲେ ଆପଣଙ୍କ ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ବୁଧବାର ହେଉଛି ଗଣେଶଙ୍କ ଆରାଧନାର ପ୍ରକୃଷ୍ଟ ଦିନ। ସକାଳେ ସ୍ନାନ ପରେ ଶ୍ଵେତବସ୍ତ୍ର ପରିଧାନ କରି ଗଣେଶଙ୍କୁ ସ୍ମରଣ କରନ୍ତୁ। ଓଁ ଗଂ ଗଣପତୟେ ନମଃ ମନ୍ତ୍ରରେ ଗଣେଶଙ୍କ ଆରାଧନା କଲେ ପରିବାରର ସମସ୍ତ ଦୁଃଖ କଷ୍ଟ ନିବାରଣ ହୋଇଥାଏ। ଗଣେଶ ଚତୁର୍ଥୀରେ ଗଣେଶଙ୍କୁ ହଳଦୀ ଅର୍ପଣ କରନ୍ତୁ ବା ହଳଦୀରେ ତିଲକ ପ୍ରସ୍ତୁତ କରି ଶ୍ରୀ ଗଣେଶଙ୍କୁ ଲଗାନ୍ତୁ। ସମସ୍ତ ରୋଗ ପୀଡ଼ାରୁ ମୁକ୍ତି ମିଳିବ। ଆମ ଚ୍ୟାନେଲ ତରଫରୁ ଶ୍ରୀ ଗଣେଶଙ୍କ ପାଖରେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ସୁସ୍ଥ ଓ ଦୀର୍ଘ ଜୀବନ ପାଇଁ କାମନା କରୁଛୁ। ଓମ୍ ଶ୍ରୀ ଗଣେଶାୟ ନମଃ।